ଯଦି ମୁଁ ମରିଯାଏ ତାହେଲେ ଏ ଫାଇଲଟା ହୁଏତ କ୍ଲୋଜ୍ ହେଇଯାଇ ପାରେ। ମୁଁ ଜାଣିନି ଆଗକୁ କଣ ହବ, କିନ୍ତୁ ବଞ୍ଚିଯିବା ଯାଏ ମୁଁ ଏ କେସ୍ରେ ଲାଗିବି ଆଉ କେସ୍ରୁ କେବେ ବି ଓହରିବିନି। ମୋର ନ୍ୟାୟ ଦରକାର ବାସ। ଓକେ, ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସୋମାଲିକା ଯୋଡ଼ି ରହିଛନ୍ତି। ସୋମାଲିକା, ପୁରା ଘଟଣା କ'ଣ? ଆଜ୍ଞା ନମସ୍କାର। ଆଜ୍ଞା, ଏମିତି ବହୁତ ସାରା କଲ୍ ଆସୁଛି, ଏ ବ୍ୟକ୍ତି ଯିଏ ବାର ବାର ଏମିତି କଲ୍ କରୁଛନ୍ତି, ମୁଁ ଆଙ୍କୁ ଜାଣିନି। ଆଜ୍ଞା, କଲ୍ କରି ଆପଣ କ'ଣ କହୁଛନ୍ତି? ଆଜ୍ଞା, କଲ୍ କରି ଆପଣ କ'ଣ କହୁଛନ୍ତି? କହୁଛନ୍ତି ଏଇଟାକୁ ସର୍ଟ ଆଉଟ୍ କରିବା ପାଇଁ। ସର୍ଟ ଆଉଟ୍ କ'ଣ ପାଇଁ କରିବି? ଏଠି ପୋଲିସ ପ୍ରଶାସନ ଚୁପ୍ ଅଛନ୍ତି, ଏତେ ସବୁ ପ୍ରମାଣ ଥାଇକି ବି ମାନେ ଯଦି ବିଧାୟକଙ୍କ ଦୋଷ ନାହିଁ ତାହେଲେ ତାଙ୍କ ଲୋକ ମୋତେ ବାର ବାର କଲ୍ କାହିଁ କରୁଛନ୍ତି? ଏସବୁ ଜିନିଷ କହୁଛନ୍ତି କାହିଁକି? ଆଜ୍ଞା, ତାଙ୍କ ଲୋକ କିଏ ସେମିତି କଲ୍ କରୁଛନ୍ତି, କିଛି ନାଁ ଆପଣ ଜାଣିପାରୁଛନ୍ତି? ତାଙ୍କ ନାଁ ତ ଟ୍ରୁ କଲର୍ରେ ଆସୁନି, କିନ୍ତୁ ତାଙ୍କ ନାଁ ସେ କ'ଣ, ମୁଁ ମାନେ ମାନେ ଏତେ ଇଏ କହିଲି ଯେ ମୁଁ ରାଗି ଯାଇଥିଲି, ତାଙ୍କ ନାଁ ହିଁ ପଚାରି ପାରିଲିନି। ଯୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ମୁଁ ଯାଇ ବିଜୟ ଶଙ୍କରଙ୍କ ଭୁଲ ମାଗିବି କ'ଣ ପାଇଁ? ସିଏ ଭୁଲ କଲେ, କହୁଛନ୍ତି କି ଏଇଟା କମ୍ପ୍ରମାଇଜ। କମ୍ପ୍ରମାଇଜ କ'ଣ ହବ, ଏଇଟାର ସଲ୍ୟୁସନ କ'ଣ? ଆଚ୍ଛା, ଆଉ କ'ଣ ଆପଣଙ୍କୁ ଆଉ କ'ଣ କହିଲେ? କମ୍ପ୍ରମାଇଜ କରିବା କଥା କହିଲେ, ଆଉ କ'ଣ କହିଲେ? କିଛି ପଇସା ନେଇ ସର୍ଟ ଆଉଟ୍ ହଁ, ଯୋଉ ଯିଏ ମୋତେ ସହଯୋଗ କରୁଛନ୍ତି ସ୍ନିଗ୍ଧା ରାଣୀ ବିଶ୍ୱାଳ, ତାଙ୍କ ପାଖକୁ ଏମିତି ବାର ବାର କଲ୍ ଆସୁଛି, ଧମକ ଆସୁଛି, ଏସିଡ୍ ପକେଇ ଆଟାକ୍ କରିଦେବୁ, ଆପଣ କେସ୍ରୁ ହଟିଯାଆନ୍ତୁ, ଆପଣଙ୍କ ସାହସରେ ସେ ବଢୁଛନ୍ତି, ଏଇଭଳି କେତେ ତାଙ୍କୁ ବି ଧମକ ଆସୁଛି। ଆଚ୍ଛା, ଆପଣଙ୍କୁ ବି ସେମିତି ଧମକ ଆସୁଛି, ଏସିଡ୍ ପକାଇ ଆପଣଙ୍କୁ ବା ଏସିଡ୍ ଆପଣଙ୍କ ଉପରେ ପକାଇବା ପାଇଁ ଏମିତି କିଛି ଆପଣଙ୍କୁ ବି ଧମକ ଆସୁଛି? ମୋତେ ତ ସେ ପ୍ରକାର ଧମକ ଆସିନି, କିନ୍ତୁ ଏଇଭଳିଆ ମାନେ ପଇସା ନେଇକି ସର୍ଟ ଆଉଟ୍ କରିଦେ ବସିକିନା ଆମେ କମ୍ପ୍ରମାଇଜ କରିବା, କମ୍ପ୍ରମାଇଜ କ'ଣ କରିବ? ଗୋଟେ ଝିଅର ଜୀବନଟା ବର୍ବାଦ ହେଇଗଲା, ଏଥିରେ କ'ଣ କମ୍ପ୍ରମାଇଜ? ମୁଁ କିଛି ବୁଝା ପଡ଼ୁନି। ଏଠାରେ ଓଡ଼ିଶା ଦେଖିଲେ ସବୁ ସବ୍ ରେଜିଷ୍ଟର ଅଫିସରେ ନିଜ ଭୁଲ ନିଜେ ଆକ୍ସେପ୍ଟ କରିକି ଆସି ସାଇନ୍ କଲେ, ତାପରେ ସେ ଆଉ 90 ଡେଜ୍ ପରିଗଲା ଆସିଲେନି। ଆରେ କମ୍ପ୍ରମାଇଜ କ'ଣ? ମୋର କ'ଣ ଗୋଟେ ଝିଅର କ'ଣ କିଛି ଇଜ୍ଜତ ନାହିଁ? ମାନେ ବାର ବାର ସେ ମୋ ଇଜ୍ଜତକୁ ନିଲାମ କଲା ଭଳି କରୁଛନ୍ତି। ଆଜ୍ଞା, କେତେ ଦିନ ହେବ ଆପଣଙ୍କୁ କଲ୍ ଆସୁଛି, କିଏ କିଏ ଆପଣଙ୍କୁ କଲ୍ କରୁଛନ୍ତି, କେତୋଟି ନମ୍ବରରୁ ଆପଣଙ୍କୁ କଲ୍ ଆସିଛି ଏବେ? ଗୋଟିଏ ନମ୍ବର, ଏଇ ଯୋଉ ଭାଇ ଜଣେ କରିଛନ୍ତି ସେ ଗୋଟିଏ ନମ୍ବରରୁ କଲ୍ କରୁଛନ୍ତି, କହିଲେ ବି ମୁଁ ତାଙ୍କ ନମ୍ବର ବି ଆପଣଙ୍କୁ ଦେବି କଲ୍ ଡିଟେଲ୍ସକୁ କାଢ଼ିକି। ଓକେ, କଲ୍ ଡିଟେଲ୍ସ ମଧ୍ୟ ଆମେ ଚାହିଁବୁ, କିନ୍ତୁ କିଏ ଆପଣଙ୍କୁ କଲ୍ କରୁଛନ୍ତି, କାହିଁକି କଲ୍ କରୁଛନ୍ତି, ଏବଂ କଲ୍ ପାଖାପାଖି ଆପଣଙ୍କୁ ଏବେ ସୁଦ୍ଧା କେତେ ଥର କଲ୍ ଆସିଲାଣି? ଏବେ ସୁଦ୍ଧା ତ ଥରେ ମାର୍କେଟରେ ଥିଲି, ଏମିତି କଲ୍ କରିଥିଲେ। ଆଚ୍ଛା, ସେଟା ମୁଁ ମାର୍କେଟରେ ଥିଲି, ମୁଁ ତାଙ୍କୁ ଗାଡ଼ି କରିକି କାଟି ଦେଇଥିଲି। ମୁଁ କହିଲି କୋଉ ଟାଇପ୍ର ସେଟା ଚାହୁଁଛନ୍ତି, ମାନେ କୋଉ ଟାଇପ୍ର କମ୍ପ୍ରମାଇଜ୍ ଚାହୁଁଛନ୍ତି, ତାପରେ ଏବେ ଯୋଉ କଲ୍ ଆସିଲା ଇଏ ମାନେ କୋଉ ଟାଇପ୍ର ମୋତେ ସେ କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଆଚ୍ଛା, ଏବେ ସଡନ୍ ଆପଣଙ୍କୁ ଏବେ ସଡନ୍ ଆପଣଙ୍କୁ କଲ୍ କଲେ, ତାପରେ କ'ଣ କହିଲେ? ମତେ ତ କହିଲେ କମ୍ପ୍ରମାଇଜ ପାଇଁ କି କମ୍ପ୍ରମାଇଜ ଚାହୁଁଛନ୍ତି, ପଇସା ନେଇକି ସର୍ଟ ଆଉଟ୍ କର। ମୁଁ କହିଲି ସେ ମତେ ଭୁଲ ମାଗିଦେବେ କି? ଭୁଲ ମାଗିବେ କି? ନା ଆପଣଙ୍କର କ'ଣ ଭୁଲ ନାହିଁ, ଆପଣ ବି ତାକୁ ଭୁଲ ମାଗିବେ, ମୋର ଭୁଲ କ'ଣ? ମତେ ଯିଏ ଭଦ୍ର ବ୍ୟକ୍ତି ଫୋନ କରୁଛନ୍ତି, ବିଜୟ ଶଙ୍କର ଯୋଉ କଳାକାରନାମା କରିଥିଲେ, ତାଙ୍କୁ ବସେଇକି କଳାକାରନାମା କରିଥିଲେ କି? ଏବେ କାହିଁକି ତାଙ୍କ ଘର ଲୋକ ବାହାରି ପଡୁଛନ୍ତି? କାହିଁକି ମତେ ଏମିତି ବାର ବାର ମାନେ ଏତେ ମାନେ ମୁଣ୍ଡ ଖରାପ ମୋର କରିଲେଣି, ମୁଁ ମେଣ୍ଟାଲି ପ୍ରେସରରେ ରହିଲେଣି। ଆରେ ପୋଲିସ କଥା ଶୁଣୁନାହାନ୍ତି, ସେଠି ସେ ବିଜେଡି ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବୋଲି ତାଙ୍କୁ ବି ମାନେ କଭର କରାହଉଛି, ଏତେ ପ୍ରମାଣ ଦେଲା ପରେ ବି ତାପରେ ଏମିତି ଧମକ ଆସୁଛି। ଓକେ, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ମୁଁ ବାସ୍ ନ୍ୟାୟ ଚାହୁଁଛି, ମତେ ନ୍ୟାୟ ଦିଅନ୍ତୁ। କିନ୍ତୁ ନ୍ୟାୟ କେମିତି? ପୋଲିସ ତ ସବୁ କିଛି ପ୍ରମାଣପତ୍ର ରହିଛି, କିନ୍ତୁ ପୋଲିସ ତ ଆପଣଙ୍କ ସାଥ ଦେଉନି, କାରଣ ଯେହେତୁ ଶାସକ ଦଳର ଅଛନ୍ତି, ସବୁ କିଛି ସେମାନଙ୍କ ପାଇଁ ତ ସାତ ଖୁନ ମାଫ। ସେଟା ତ ସତ, ଆପଣ ତ ନିଜେ ଦେଖିପାରୁଛନ୍ତି 9 ମାସ ଲାଗିଗଲା ଗୋଟେ କେସ୍ ରେଜିଷ୍ଟର ହବା ପାଇଁ। ଆଚ୍ଛା, ଆଉ ସବୁ ପ୍ରକାର ତୁ ଦେଲା ପରେ ବି ପୋଲିସ ପ୍ରଶାସନ ଚୁପ୍ ଅଛନ୍ତି କ'ଣ ପାଇଁ କି? କାହିଁକି ଚୁପ୍? ପୋଲିସ ଚୁପ୍ କାହିଁକି? କାହିଁକି ଆପଣଙ୍କ କଥା ଶୁଣୁ ନାହିଁ? ଯେତେବେଳେ କି ଶାସକ ଦଳ ପକ୍ଷରୁ କୁହାଯାଉଛି ନାରୀ ସଶକ୍ତିକରଣ କଥା କୁହାଯାଉଛି, ସବୁ କିଛି କଥା କୁହାଯାଉଛି, ମାଆକୁ ସମ୍ମାନର କଥା କୁହାଯାଉଛି, ଆଉ ଇଏ କ'ଣ ଗୋଟେ ମା ନୁହଁ? ଆପଣ କ'ଣ ଜଣେ ମା ନୁହଁ? ମୁଁ ବୋଧେ ତାଙ୍କୁ ଝିଅ ଭଳି ଦେଖାଯାଉନି। ଆଚ୍ଛା, ମୁଁ ବୋଧେ ତାଙ୍କୁ ପୁଅ ଭଳି ଦେଖାଯାଉଛି, ନହେଲେ ଗୋଟେ ଏତେ ମାନେ ସବୁ ଜିନିଷ ଥାଇକି ବି ମୋ କଥା କେହି ଶୁଣୁନାହାନ୍ତି। ଆଉ ଯିଏ ମରିଯାଇଛନ୍ତି ତାଙ୍କ ଫାଇଲ ଅଲରେଡି କ୍ଲୋଜ ହେଇଗଲାଣି, ମୁଁ ବଞ୍ଚିକି ଥାଇକି ବି ମୋ ଫାଇଲ କ୍ଲୋଜ କରିଦେଉଛନ୍ତି, ଆଉ ମୁଁ କ'ଣ କରିପାରିବି? ଆଚ୍ଛା, ଅପେକ୍ଷା କରୁଛନ୍ତି କି ମରିଯିବି ସେ ମୋ ଫାଇଲ ପୁଣି କ୍ଲୋଜ କରିଦେବେ? ଆଚ୍ଛା, ଯୋଉ ଆମ ବିଜୟ ଶଙ୍କରକୁ କ୍ଲିନ୍ ଚିଟ୍ ମିଳିଯିବ, ଦେଇଦେବେ ତାଙ୍କ ହାତରେ ସବୁ ନା, ସେ ଯାହା ଚାହୁଁଛନ୍ତି ସେ ସେମିତି ଚାଲିବି। ଗୋଟେ ଝିଅ ଏତେ ଜୋରେ ଚିତ୍କାର କରିକି ଚିଲେଇ ଚିଲେଇକି କହୁଛି ମୋ ପାଖରେ ପ୍ରମାଣ ଅଛି, ସେ ମୋ ଦୋଷୀ ଦୋଷୀ ବୁଲୁଛନ୍ତି, ତାଙ୍କର ଖୋଲେଆମ ବୁଲୁଛନ୍ତି, ଯିଏ ଦୋଷ କରିଛି ସେ ସବୁଆଡେ ଚକର କାଟୁଛି, ଡିପ୍ରେସନରେ ରହୁଛି, ସେଥିରେ ଧମକପୂର୍ଣ୍ଣ ଫୋନ ଆସୁଛି, ଆଉ ମୁଁ କ'ଣ କରିପାରିବି? ଓକେ, ଆପଣଙ୍କୁ ବର୍ତ୍ତମାନ ଫୋନ କଲ୍ ଆସିଛି, ଧମକପୂର୍ଣ୍ଣ ଫୋନ କଲ୍ ଆସୁଛି, ଆପଣଙ୍କୁ କୁହାଯାଉଛି ଯେ ଟଙ୍କା ନିଅନ୍ତୁ, କେସ୍ ପୁରା ରଫା ଦଫା କରିଦିଅନ୍ତୁ, ଏ କଥା ଆପଣ ଯାଇକି ପୋଲିସ ପାଖରେ ବା ପୋଲିସ ନିକଟରେ ଏ କଥା ଆପଣ ଯାଇ ଜଣାଇଲେଣି କି ନାହିଁ? ଏଇଟା ତ ଜଣେଇନି, ଏଇଟା ମୁଁ କାଲି ସୁଦ୍ଧା ନେଇ ଜଣେଇଦେବି, ଏଇ ନମ୍ବରରେ ହିଁ କେସ୍ କରିବି, ଯିଏ ମୋତେ ଧମକଉଛନ୍ତି ସେଇ ନମ୍ବରରେ ହିଁ ମୁଁ ଏଫଆଇଆର ଦେବି।
ओके एक्जाक्टली से नंबर ही दे आपण थाना रे केस रजिस्टर करिवे ओके सेसर आपणकर दाबी कोन रहिबो जेहेतु आपण अनेक थरे सब किछि प्रमाण पत्र थाई मध्ये पुलिस आपणकर कथा कोनसी कथा सुनु नाहंती वर्तमान आपणकर दाबी कोन रहिबो एबे आपणकर जीवन प्रति मध्ये विपद अछि केते बेले भी कोन होइ जाय पारे कारण आपणकु एभली धर्मपूर्ण वर्तमान कॉल भी आसिलानी आगोकु आपणकु जेमती एसी डाटा आपणकर सहयोगी जे अछन तांकु मध्ये कह जाउछि एसी डाटा कथा बोधे आपणकु ऊपर भी सेमती किछि होइ जाय पारे आपणकु जीवन वर्तमान विपद रे मो जीवन तो पूरा विपद रे अछि आउ लास्ट कथा मु एतेई कहिबि जे मु बस न्याय चाहुची जे पजंत बंसी छी न्याय रे लड़ई करबी मु तले मो संगरे सब जिंस हेई छी मु निजे अनुभव करती जिंस को कष्ट मते सहय आइ छी आउ के मो पे सेटा पड़ी नांदी तो मते जो कष्ट रे अनुभव हेई छी सेटा पे मु लड़ीबी मो न्याय पे कि मु निश्चिंत लड़ीबी आउ जदी मु मरि जे तले फाइल ता हुए तो क्लोज हेई जाय पारे मु जानिनि को कोन हबो किंतु बंसी छी जे मु ए केस रे लागिबी आ केस केबे भी ओहरिबी पर न्याय दरकार बस ओके आपणकर न्याय दरकार बहुत बहुत धन्यवाद सोमालिका दास आम सहित सीधासलख जोड़ी रही बहुत बहुत धन्यवाद आपणकर समय पर आपणकर आलोचना पर बहुत बहुत धन्यवाद।